खोर्धा जिला बालुगां ठारे बालुगां एनएससी पक्षरु धूमधाम रे अनुष्ठित होउछि बोइत बंदाण महोत्सव। गतकाली प्रथम संध्या रे मुख्य अतिथि भाबे मंत्री टुकुनी साहू, राज्यसभा सांसद मानस मंगराज, डॉक्टर सस्मित पात्र प्रमुख उपस्थित रही कार्यक्रम को उद्घाटन करथिले। ए अवसर रे रंगारंग सांस्कृतिक कार्यक्रम अनुष्ठित होइथिला, जहाकु हजार हजार दर्शक मनभरी उपभोग करथिले। आज सकाळे बोइत बंदापना उत्सव रे प्रजापिता ब्रह्मकुमारी अनुष्ठान पक्षरु साधव पुओ और साधव बोहू बेसरे सजेई होइथिले। चिलिका मोटर बोट एसोसिएशन पक्षरु आतशबाजी प्रतियोगिता करा जायथिला। ବହୁତ ବହୁତ ଧନ୍ୟବାଦ ଦଉଛି, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେଇ ପ୍ରାଚୀନ କାଳରେ ଆମର ସାଧବ ପୁଅମାନେ ନୌ ବାଣିଜ୍ୟ କ୍ଷେତ୍ରରେ ସେମାନେ ବାହାରକୁ ଯାଇ ବେପାର ବାଣିଜ୍ୟ କରୁଥିଲେ। ଆଜି ସେଇ ଦିନକୁ ମନେ ରଖି ଏଇ ପରମ୍ପରାକୁ ବଜାୟ ରଖିଛନ୍ତି। ମୁଁ ଧନ୍ୟବାଦ ଦଉଛି ଏଠିକା ସାଂସଦ ମାନସ ମଙ୍ଗରାଜ ମହୋଦୟଙ୍କୁ ଏବଂ ତାଙ୍କର ଟିମ୍କୁ। ଚିଲିକା ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ। ତା ସହ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏବଂ ମୋର ସାନ ଭାଇ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ମୋର ଅନୁରୋଧ ରକ୍ଷା କରି ଆଜି ଏଠି ଉପସ୍ଥିତ ହେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ ମାନେ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ବି ଜ୍ଞାପନ କରୁଛି। ତେଣୁ ଆଜି ବହୁତ ସକ୍ସେସ ହେଲା,